ବାଇକ୍ ଡିକିରୁ 2.5 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ପରଜୋଶୀ ପେଟ୍ରୋଲ ପମ୍ପରେ ଆଜି ମଧ୍ୟାହ୍ନରେ କିଶୋରୀ ମେହେର ନାମକ ଜଣେ ବ୍ୟକ୍ତିଙ୍କ ବାଇକ୍ ଡିକିରୁ 2.5 ଲକ୍ଷ ଟଙ୍କା ଲୁଟି ନେଇ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ଏନେଇ କିଶୋରୀ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜୁନାଗଡ଼ ବ୍ଲକ ଚିଚିଗୁଡ଼ା ଗ୍ରାମର କିଶୋରୀ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମେହେର ଏସ୍ବିଆଇରୁ ଆଜି 2.5 ଲକ୍ଷ ଟଙ୍କା ଉଠାଇଥିଲେ। ପରେ ଉକ୍ତ ଟଙ୍କାକୁ ଡିକିରେ ରଖି ଘରକୁ ଆସୁଥିବା ବେଳେ ବାଟରେ ସହର ମଧ୍ୟଭାଗରେ ଥିବା ପରଜୋଶୀ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଯାଇଥିଲେ। ତେବେ ଶୋଷ ଲାଗିବାରୁ ଡିକିରୁ ପାଣି ବୋତଲ କାଢ଼ି ପମ୍ପରେ ଥିବା ନଳକୂପକୁ ଉଭୟେ ପାଣି ଆଣି ଯାଇଥିଲେ। ହେଲେ ପୂର୍ବରୁ ବାଇକ୍ରେ ପିଛା କରୁଥିବା ଦୁଇ ଦୁର୍ବୃତ୍ତ ହଠାତ୍ କିଶୋରୀଙ୍କ ବାଇକ୍ ପାଖକୁ ଆସି ଡିକିରେ ଥିବା 2.5 ଲକ୍ଷ ଟଙ୍କାକୁ ନେଇ ସେଠାରୁ ଚମ୍ପଟ ମାରିଥିଲେ। ଏପରିକି ଏହି ସମସ୍ତ ଘଟଣାର ଚିତ୍ର ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏବେ କଏଦ ହୋଇଛି। ସେପରି ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛି।